ରାତି ପାହିଲେ ଘାରୁଛି ପାଣି ଚିନ୍ତା। ସକାଳୁ ସକାଳୁ ନଳକୂପ ପାଖରେ ଲମ୍ବା ଲାଇନ, ହାତରେ ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଅପେକ୍ଷାରତ ଗାଁର ମହିଳା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତ କଚେରୀପଡ଼ା ଗାଁର ଦୃଶ୍ୟ। ଏଠାରେ ବସବାସ କରନ୍ତି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ। ଏଠି ଦୀର୍ଘ ଦିନ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଛି। ଲୋକଙ୍କ ପାଇଁ ବସୁଧା ଯୋଜନାରେ ଘରକୁ ଘର ପାଇପ୍ ବିଛା ଯାଇଛି। ପରିତାପର ବିଷୟ, ଗୋଟିଏ ବି ଟ୍ୟାପ୍ରୁ ପାଣି ବାହାରୁନି। ଆଉ ହଁ, ଲୋକଙ୍କ ସୁବିଧା ପାଇଁ ଏଠି ଏକମାତ୍ର ନଳକୂପ ଅଛି ସତ, ହେଲେ ସେଥିରୁ ବାହାରୁଛି ଗୋଳିଆ ପାଣି। ସେହି ଗୋଳିଆ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ, ଫଳରେ ନୂତନ ନଳକୂପ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପାଣି ଏମିତି ସରକାର ଘରେ ଘରେ ଗାଁ ଗାଁରେ ପ୍ରତ୍ୟେକ ଓଡ଼ିଶା ସାରା ବସୁଧା ଯୋଜନା କରିକି ଗଲେ, ଆଉ ଖୋଳିକି ପାଣି ଆମକୁ ଦେଲେ, ସବୁ ରାସ୍ତାଘାଟ ଖୋଳି ଖାଳିକି ନୂଆ ଟ୍ୟାପ୍ ବସେଇ ଦେଲେ କହିଲେ ପାଣି ଆସିବ। ଟୋଟାଲି ସପ୍ଲାଏ ପାଣି ଦିନକ ପାଇଁ ହିଁ ବି ଗୋଟେ ବୁନ୍ଦା ବି ପାଣି କେଉଁ ଦିନ ଆସିବାକୁ ନାହିଁ। ଟିୱେଲ୍ ଦୁଇଟା ଆମର ଆଇରନ୍ ପାଣି ବାହାରୁଛି, ଆମେ ତ ଏଠି 500 ଲୋକ, ଦୁଇଟା ଟିୱେଲ୍, ଜଣଙ୍କ ପରେ ଜଣେ ଲାଇନ୍ ଲାଗୁଛି, ବାଲ୍ଟିଏ ପାଣି ନେବା ପାଇଁ ଆମକୁ ଅଧଘଣ୍ଟା ଲାଗୁଛି। ଆଉ ଭାରି ପାଣିର ସମସ୍ୟା, ଏଠି ଗାଈ ଛେଳି ମଣିଷ ପାଣି ଟିକେ ପିଇବାକୁ ପାଉନାହାନ୍ତି ନା ଗାଧେଇବାକୁ ପାଉନାହାନ୍ତି, ଭାରି ଏଠି ଅସୁବିଧା ହେଉଛି ଚଳିବା ପାଇଁ। ହରିଜନ ଲୋକ ବୋଲି ଆମ କଥା କେହି ଶୁଣୁନାହାନ୍ତି। ଆଉ ପାଣି ବାହାରୁ ନାହିଁ, ତାପରେ କ୍ୟାପ୍ରେ ପାଣି ଆସୁନାହିଁ, ପାଣି ସବୁ ବସେଇଛନ୍ତି କ୍ୟାପ୍, କ୍ୟାପ୍ରେ ପାଣି ସବୁ ଆସୁନାହିଁ। ଟିୱେଲ୍ ଟୋପାଟୋପା ବାହାରୁଛି, ସେଆକୁ ଆଣିକି ଆମେ ଚଳୁଛୁ ସବୁ ପାଣି, କ୍ୟାପ୍ ସବୁ ପରିଛି। ଗାଁରେ ସୋଲାର ହେଇଛି, ସୋଲାର ଭାଙ୍ଗିକି ପଡ଼ିଛି, ପାଣି ଟୋପା ନାହିଁ, ସବୁ ପାଇପ୍ ସବୁ ଘରେ ଘରେ ବସିଛି, ଟୋପା ଆସୁନାହିଁ, ଟିୱେଲ୍ ପାଣି ବାହାରୁ ନାହିଁ, ଗଡ଼ିଆରେ ପାଣି ବି ନାହିଁ। ପାଣି ସମସ୍ୟା ନେଇ ଗ୍ରାମବାସୀ ପ୍ରଶାସନ ଠାରୁ ବିଡିଓ ଜନପ୍ରତିନିଧିଙ୍କୁ ଅଭିଯୋଗ କରିଛନ୍ତି, ହେଲେ କେହି କର୍ଣ୍ଣପାତ କରିନଥିଲେ। ପାଖରେ ଗୋଟିଏ ବସୁଧା ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ଏବେ ଖରାପ ହୋଇ ପଡ଼ି ରହିଛି, ଯାହାଫଳରେ ହରିଜନ ସାହିକୁ ପାଣି ପାଇପ୍ ସଂଯୋଗ ହୋଇପାରୁନାହିଁ। ଯଦି ଏହାର ସୁବ୍ୟବସ୍ଥା କରାଯାଏ, ପାଣି ପାଇପ୍ ସଂଯୋଗ କରିଦିଆଯାଆନ୍ତା, ତେବେ ବିଶୁଦ୍ଧ ପାନୀୟ ଜଳ ପାଇପାରନ୍ତେ ଲୋକେ। କ୍ୟାପ୍ ବସିଛି ନାମ ମାତ୍ର, ବସୁଧା ଯୋଜନାରେ ଆସିଲା, ଗୋଟେ ଗୋଟେ କଦଳୀ ଖୁମ୍ବ ଯେମିତି ବସେଇ ଦେଇଗଲେ, ଆମେ ସେ ତ ପାଣି ଟୋପା ପାଉନୁ। ଏଠି ଆମେ ଏତିକି ଅନୁରୋଧ କରୁଛୁ, ଆମର ଏଠି ସେଠି 3 କିଲୋମିଟର 5 କିଲୋମିଟର ବାଟରେ ଅଛି ବଡ଼ରାମପୁର ଗାଁରେ, ଆମେ କିଛି ସେଠି କ'ଣ ପାଣି ପାଇପାରୁନୁ? ସେପଟରେ ପାଣି ଭାସୁଛି, ଏପଟକୁ ପାଣି ନାହିଁ। ଏଥିପାଇଁ ଆମେ ଅନୁରୋଧ କରୁଛୁ, ଏଇ ମଝିଆ ମଝି କେଉଁଠି ଗୋଟେ ଜଳ ପ୍ରକଳ୍ପ ହେଲେ ଆମେ ତା ଦେହରେ ସୁବିଧା ପାଇପାରିବୁ। ଟିୱେଲ୍ ଟିୱେଲ୍ ଲୁଣା ପଡ଼ୁଛି, ଆଉ ହଳଦିଆ ପାଣି ବାହାରୁଛି, ଛୁଆପିଲା ଆମେ 500 ହବୁ ଗାଁରେ, ପାଣି ଟୋପା ପାଉନୁ, ଦୂର ବାଟ ଯାଉଛୁ ପାଣି ଆଣୁ, 2 କିଲୋ 2.5 କିଲୋମିଟର ବାଟ ପାଣି ପାଇଁ ଟୋପା, ଜୀବନ ବଞ୍ଚାଇବା ପାଇଁ। ଆଉ ଘରେ ଘରେ ଗୋଟେ ପାଇପ୍ ଦେଇଛନ୍ତି ଯେ, କଦଳୀ ଗଛ ବାଗିଆ ବସେଇ ଦେଇଯାଇଛନ୍ତି, ଟୋପା ପାଣି ଆସିପାରୁନି, ଆଉ ଆମେ ଏମିତି ଅସୁବିଧା ହଇରାଣ ଭୋଗୁଛୁ, ଆଉ କ'ଣ କରିବୁ? ଆମେ ଚାହୁଁଛୁ ଏ ଯେଉଁ ଦେଇଛନ୍ତି ପାଇପ୍, ତା ଦେହରେ ପାଣି ଦେଲେ ଆମେ ଗୋରୁ ଗାଈ ପିଲା ଛୁଆ ଆମେ ଭୋଗ କରିବୁ, ପାଣି ନେବୁ, ଚଳିବୁ, ଆଉ କ'ଣ କରିବୁ? ବଢୁଛି ତାତି, ବଢୁଛି ଜଳ କଷ୍ଟ, ନିତି ପାଣି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ତେବେ ଏହି ଲୋକଙ୍କର ସମସ୍ୟାର ସମାଧାନ ହେଲେ ଆଗାମୀ ଦିନରେ ରାଜ୍ୟ ରାସ୍ତାକୁ ଯିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ବସ ନ୍ୟୁଜ୍।